ହରେ କୃଷ୍ଣ ବାବୁ, ପ୍ରକୃତରେ ତାରାକୋଟର କିଏ ଆଖପାଖ ଅଞ୍ଚଳ ନୁହେଁ, ଦୂର ଦୂରାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଯଦି ତାରାକୋଟ କୁହାଯିବ ତାହେଲେ ହରେ କୃଷ୍ଣ ସାହୁଙ୍କୁ ହିଁ ବୁଝା, ଏଥିରେ କିଛି ସନ୍ଦେହ ନାହିଁ। ଅବଶ୍ୟ ବହୁ ଯୁବ ନେତା, ଛାତ୍ର ନେତା, ଜନନେତା ଅନେକ କ୍ଷେତ୍ରରେ ତାରାକୋଟର ସୁନାମ ରହିଛି, ବହୁ ଶିକ୍ଷା ବି ସେଠୁ ସୃଷ୍ଟି ହେଇଛନ୍ତି, କିନ୍ତୁ ହରେ କୃଷ୍ଣ ବାବୁଙ୍କର ପରିଚୟ ଟିକେ ନିଆରା ପରିଚୟ। ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ, ପିଲାଟି ଦିନରୁ ମୋ ସାନ ଭାଇ ପରି। ଏବଂ ଆପଣଙ୍କର ଆଜିର ଯିଏ ମୁଖ୍ୟ ଅତିଥି, ମୋର କନିଷ୍ଠ ଭାତୃପ୍ରତିମ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ପୂର୍ବତନ ବିଧାୟକ ଥିଲେ ଏଠୁ, ମଧ୍ୟ ସେ ସାଂସଦ ଥିଲେ, ରାଜ୍ୟସଭା ସାଂସଦ ଥିଲେ। ଅନେକ ଜନହିତକର କାର୍ଯ୍ୟ, ଅନେକ ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି। ସତରେ ତାଙ୍କ ସାମ୍ନାରେ କହୁନାହିଁ, ମୁଁ ପଛରେ ବି କହେ ଯେ କୋରେଇରେ ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ ପ୍ରଥମେ ଅୟମାରମ୍ଭ କରାଯାଇଥିଲା, ରାମବାବୁ ତାର ମୂଳଦୁଆ ପକେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଜଣେ ନିର୍ବାଚିତ ପ୍ରତିନିଧି ଭାବରେ, ସେମିତି ଅଣନିର୍ବାଚିତ ପ୍ରତିନିଧି ଭାବରେ ଅନେକ ଲୋକ କାମ କରିଛନ୍ତି, କିନ୍ତୁ ନିର୍ବାଚିତ ପ୍ରତିନିଧି ଭାବରେ ରାମବାବୁଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ଏବଂ ଆଜିର ଏଠି ଯେ ଆମର ଜଣେ ଅନ୍ୟତମ ବିଶିଷ୍ଟ ଅତିଥି ବା ସମ୍ମାନିତ ଅତିଥି ପିୟୁଷ ପାଣିବାବୁ ଅଛନ୍ତି, ତାଙ୍କୁ ଆପଣମାନେ ଜାଣିନଥିବେ, ସେ ଆମ ଏଇ ଅଞ୍ଚଳର ଲୋକ, ଏଇ କୋରେଇ ନିର୍ବାଚନ ମଣ୍ଡଳୀର ଲୋକ। ବର୍ତ୍ତମାନ ସେ ଜଏଣ୍ଟ ସେକ୍ରେଟାରୀ ଫାଇନାନ୍ସ ଅଛନ୍ତି, ଓଡ଼ିଶା ଅର୍ଥ ସେବାର ସେ ଜଣେ ବରିଷ୍ଠ ଅଧିକାରୀ, ଜଣେ ଜନନେତା, ଦରଦୀ ମଣିଷ, ଜଣେ ସମାଜସେବୀ, ଆମ ଅଞ୍ଚଳରେ ଅନେକ କଥା କରିବା ପାଇଁ ମନସ୍ଥ କରିଛନ୍ତି। ତାଙ୍କର କାର୍ଯ୍ୟକାଳ ଭିତରେ ଯାହା ହେଇପାରୁଛି ସେ ଯଦି କୋରେଇ ପାଇଁ କରିବେ ତାହେଲେ ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିବୁ, କାରଣ ସେ ଜଣେ ବଡ଼ ଅଧିକାରୀ, ଜଣେ ବଡ଼ ଅଫିସର, ସେ କରିପାରିବେ ଅର୍ଥ ବିଭାଗ ପରି ବିଭାଗ। ଏବଂ ଇଏ ତାରାକୋଟ ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୁରୁ ଏଠି କହୁଥିଲେ, ଅତି ଚମତ୍କାର ଭାବରେ କବିତାଟିଏ ବୋଲିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଗରୁ କେବେ ଚିହ୍ନିନଥିଲି, ଆଜି ଚିହ୍ନିଲି, ବହୁତ ଭଲ ଲାଗିଲା। ଏବଂ ସମ୍ପାଦକ ମହମ୍ମଦ ଅଜଗର, କବିବନ୍ଧୁ ସାନ ଭାଇ ଦୟାନିଧି, ଇଏ ମହୋତ୍ସବ କମିଟିର ଉପସଭାପତି ବେଣୁଧର ସିଂ, ସଭାପତି ମହୋତ୍ସବ କମିଟିର ମନମୋହନ ଜେନା, ମୋ ସାମ୍ନାରେ ଆଉ ଜଣେ ବସିଛନ୍ତି, ମଞ୍ଚରେ ନାହିଁ, ସାମ୍ନାରେ ବସିଛନ୍ତି, ତାଙ୍କ କଥା ନ କହିଲେ ମୋତେ ଭଲ ଲାଗିବନି। କାରଣ ତାରାକୋଟର ଜଣେ ସାହିତ୍ୟିକ ଭାବରେ ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିବା, ଆପଣମାନେ ତାଙ୍କୁ କେତେ ଜାଣନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ଯେଉଁମାନେ ସାହିତ୍ୟ ସହିତ ସମ୍ପର୍କ ଅଛି, ଓଡ଼ିଆ ସାହିତ୍ୟ ସହିତ, ପ୍ରଭାସ ସିହ୍ନାଙ୍କ ନାଁକୁ କେହି ନ ଜାଣିଥିବେ, ଏମିତି ଲୋକ କେହି ବହୁତ କମ୍ ଥିବେ। ସେ ଆପଣଙ୍କ ଗାଁ ପୁଅ, ଗୋଟେ ଖୁସିର କଥା, ଆନନ୍ଦର କଥା, ସେ ଅଭିନନ୍ଦନୀୟ। ଏଠି ଆଉ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ତାରାକୋଟ ମହୋତ୍ସବ କରିପାରିଛନ୍ତି। ରାମଚନ୍ଦ୍ର ବାବୁ କୋରେଇ ମହୋତ୍ସବକୁ December 25 ଦିନ ଆସିବା କଥା, ତାଙ୍କର ମୋର ଗୋଟିଏ ମଞ୍ଚରେ ବସିବା କଥା, କିନ୍ତୁ ସେଦିନ ତାଙ୍କର କୌଣସି କାର୍ଯ୍ୟ ଦିଲ୍ଲୀରେ କି ଆଉ କୁଆଡ଼େ କ'ଣ ହେଲା, ସେ ଆଉ ଆସିପାରିଲେ ନାହିଁ। ଆଜି ସୌଭାଗ୍ୟ ତାଙ୍କ ସହିତ ଏଠି ଦେଖା ହେଲା, ଏବଂ ଆପଣମାନଙ୍କର ବହୁ ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଲା। କାରଣ ଯଦିଓ ମୁଁ ତାରାକୋଟରେ ଜନ୍ମ ହେଇନି, ହଳଦୀଗଡ଼ିଆରେ ଜନ୍ମ ହେଇଛି, କିନ୍ତୁ ମୋ ପୂର୍ବପୁରୁଷଙ୍କର ଭିଟାମାଟି ହେଉଛି ତାରାକୋଟ। ମୋ ପୂର୍ବପୁରୁଷ ଏଇଠିକାର ମଣିଷ ଥିଲେ, କୌଣସି କାରଣରୁ ସେମାନେ ଏଠୁ ଚାଲି ଯାଇଥିଲେ, କିନ୍ତୁ ଏବେ ବି ଆମର ଘର, ଡିହ, ଜମି, ବାଡ଼ି ଏହି ଗାଁରେ ରହିଛି। ତେଣୁ ମୁଁ କୌଣସି ଗୁଣରେ ଆପଣମାନଙ୍କ ଠାରୁ ତାରାକୋଟବାସୀ ହିସାବରେ କମ୍ ନୁହେଁ, ମୁଁ ମଧ୍ୟ ଅଧିକାର ରଖେ ଏ ଗାଁର ପୁଅ ହିସାବରେ। ଏବଂ ଆପଣମାନେ ଏଠି ବହୁ ସଂଖ୍ୟାରେ ମା ମାଉସୀ ଭଉଣୀମାନେ ବସିଛନ୍ତି, ସଂସ୍କୃତିର କଥା ଯେତେବେଳେ ସାଂସ୍କୃତିକ ମହୋତ୍ସବ ବୋଇଲେ ଗୋଟେ ସ୍ଥାନୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା, ପ୍ରତ୍ୟେକ ଅଞ୍ଚଳର ନିଜସ୍ୱ ସଂସ୍କୃତି ରହିଥାଏ, ପ୍ରତ୍ୟେକ ଅଞ୍ଚଳର ଜନଜୀବନର ସଂସ୍କୃତି, ସଂସ୍କୃତି କ'ଣ, ଖାଲି ନାଚ ଗୀତ
বা নৃত্য সঙ্গীত যাত্রা পাল্লা ইত্যাদি নুহে খাইবা পিবা মেল আমি কেমিতি ভাবে জীবনযাপন করুছু আমার সামাজিক অবস্থা কোন আমি নিজ পড়োশী সহিত কিপরি ব্যবহার করুছু যেতবেলে সারা ভারতবর্ষে ঘৃণার এক বাতাবরণ সৃষ্টি করা যাচ্ছে বিদ্বেষের এক বাতাবরণ সৃষ্টি করা যাচ্ছে তারাকোট অন্তত গোটি ক্ষুদ্র সলিতা পরি জ্বলুছি আলোক দেখাউছি কিভাবে ভাবে সংগতি রক্ষা করা যাইপারিব ভাইচারা রক্ষা করা যাইপারিব পরস্পর মিলিত ভাবে কিভাবে গোটে গাঁরে রইপারিবে যদি সেই কথাটিকে আমার এ ব্যাপক অঞ্চলের লোক এ জেলার লোক এ রাজ্যের লোক বা ভারতের লোক দেখিবে এবং জানিবে যে এ গোটে ছোট ভারতবর্ষ তারাকোটরে বাস করুছি কইতিলে সন্থ কবি ভীম ভোই আম সময়ের জনে বহুত বড় সন্থ কবি থিলে মানববাদী থিলে বিপ্লবী থিলে কইতিলে ধর্ম পছে নাশ যাও ধরণী মণ্ডল রহু শূন্য ধরতি আকাশ আকাশ ভাসি ন যাও ধর্ম পছে নিন্দা পাও কিন্তু মানবিকতার নিন্দা ন হও মানবিকতা যেভাবে অক্ষুণ্ণ রহু মানুষ মানুষকে সম্মান করু মানুষ মানুষকে প্রেম করু আমি যেতবে স্কুলে পড়ুলু গোটে ইংরেজি কবিতা পড়ুলু আবুবে নাধাম বলিকি গোটে ইংরেজি কবিতা আবুবে নাধাম বলিকি জন সন্থ লে পরোপকারী সন্থ লে তাখক দিনে স্বপ্নরে দেখুম জন দেবদূত তাখক আসি গোটে বিরাট কাগজ ধরিকি সব কম লেখুম ইয়ে পচারে আবুবে নাধাম পচারে আপন কি না ঈশ্বর তরফ আসিছি জন দেবদূত না কোণ লেখুচন্তি না ঈশ্বরঙ্কর শ্রেষ্ঠ ভক্তমানঙ্কর না লেখুছে না মো না কেতে নম্বরে আছে না আপনকর না নাহি না আপনকর তালিকা অসম্পূর্ণ ভুল লেখুচন্তি ঈশ্বরঙ্ক পাখকু জানতু কোন্তু হ্যাঁ মু ঈশ্বরঙ্কর সেবা বিশেষ করে নাহি কিন্তু মো পড়োশীর সেবা মু করে মো পাখরে দুঃখ মনিষর সেবা করে নিরন্নকু মু অন্ন দান করে তুষার্থকু জল দান করে নির্বস্ত্রকু মু বস্ত্র দান করে মু যদি ভক্ত তালিকারে অছি কি না ঈশ্বরঙ্কু পচারিকি আসন্তু আর দিন দেখিলে দেবদূত আসিছন্তি কহিলে ঈশ্বর কহিলে আপন হি হউছন্তি শ্রেষ্ঠ ভক্ত এক নম্বর ভক্ত তেণু বন্ধুগণ ঈশ্বর মন্দির মসজিদ গির্জা বা দেবালয় ভিতরে রহন্তি নাই ঈশ্বর মনিষর মন ভিতরে রহন্তি মনিষর চেতনা ভিতরে রহন্তি এবং সে চেতনাটি হচ্ছে নিজর পড়োশীকে প্রেম করিবা নিজর গাঁ লোককে প্রেম করিবা অসুবিধারে পড়িতিবা লোককে সাহায্য করিবা তেণু তারাকোট মহোৎসবরু অন্তত এই বিদ্যা এই শিক্ষা এই বাতাবরণ আম সারা কোরেই অঞ্চল যাজপুর জেলা অঞ্চলকে ব্যাপি যাও যে কিভাবে ভাবে মানবিক প্রেম মানবিক মৈত্রী একতা ও ভাইচারা প্রতিষ্ঠিত হয়েছে তারাকোট মহোৎসবর শুভকামনা করছি এ মহোৎসব খালি গোটিয়ে মনোরঞ্জনর ক্ষেত্র নুহে মানবিকতা আর শিক্ষা দেওয়া পাই ইয়ে মঞ্চ ইয়ে গ্রামবাসী এক বিস্তৃত পরিবেশ সৃষ্টি করে পারিছন্তি ইয়ে যুবক বন্ধু মানে যে মানে বহু সংখ্যার পাখে ঠিয়া হয়েছেন যে মানে অকত্য পরিশ্রম করে ইয়ে মহোৎসব কু সফল করেছেন্তি সেমানকু সাধুবাদ দেবি ସେମାନଙ୍କୁ ସାଧୁବାଦ ଏଇଥିପାଇଁ ଦେବି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ ଫାନମ ଧର୍ମସ୍ୟ ତଦାତ୍ମ୍ୟାନମ୍ ସୃଜମ୍ୟହମ୍ ପରିତ୍ରାଣାୟ ସାଧୁନାମ୍ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥା ପଦାର୍ଥାୟ ସମ୍ଭବ ଆମି ଯୁଗେ ଯୁଗେ ଯେତେବେଳେ ଆମ ଭିତରେ କଳୁଷ ଆମ ଭିତରେ ଅଧର୍ମ ଆମ ଭିତରେ ଯେତେବେଳେ ଆବିଳତା ପ୍ରବେଶ କରିଥାଏ ତାକୁ ଦୂର କରି ଏକ ସୁନ୍ଦର ସମାଜ ବ୍ୟବସ୍ଥା ଗଠନ କରିବା ପାଇଁ ଯେଉଁ ଅବତାର ମାନେ ଆସିଥାନ୍ତି ଆଉ ଅବତାର ଆସିବେ ନାହିଁ ଏଇ ଯୁବ ସମାଜ ସମ୍ପ୍ରଦାୟ ଯେ ମଣିଷକୁ ଭଲ ପାଇବାର ଶିକ୍ଷା ଯଦି ଦେଇପାରିଲା ସେମାନେ ହିଁ ଅବତାରୀ ପୁରୁଷ ସେଇମାନେ ହିଁ ଅବତାରୀ ମଣିଷ ପରିଶେଷରେ ଆଉ ନେବି ନାହିଁ ରାମ ବାବୁଙ୍କୁ ଶୁଣିବେ ଅନ୍ୟ ବନ୍ଧୁମାନଙ୍କୁ ଶୁଣିବେ ମୁଁ କେବଳ ଶେଷରେ ଏତିକି କଥା କହିବି ଯେ ରାଜକୋଣ ରହିବ ନାହିଁ ଏମଏଲଏ ଏମପି ବହୁତ ଯାଇଛନ୍ତି ବହୁ ଆସିଛନ୍ତି ମନ୍ତ୍ରୀ ବହୁତ ଯାଇଛନ୍ତି ଆସିଛନ୍ତି ବହୁ ରାଜା ସମ୍ରାଟ ଆସିଛନ୍ତି ଯାଇଛନ୍ତି କେହି କାହାକୁ ମନେ ରଖନ୍ତି ନାହିଁ କିନ୍ତୁ ଜଗନ୍ନାଥ ଦାସ ଭାଗବତକାରଙ୍କୁ ଲୋକେ ମନେ ରଖିଛନ୍ତି ଲୋକେ ମନେ ରଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଲୋକେ ମନେ ରଖିଛନ୍ତି ସନ୍ଥ କବି ଭୀମ ଭୋଇଙ୍କୁ ମନେ ରଖିଛନ୍ତି ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସଙ୍କୁ କହିଲେ
ଜଗନ୍ନାଥ ଦାସ କହିଲେ, ପିଲାମାନେ ତମେ ଶୁଣ, ତମ କାମରେ ଲାଗିବ ଭାଗବତର ବାଣୀ। ଆଜିକାଲି ତ ଭାଗବତ ଗୃହ ଆଉ ନାହିଁ, ଭାଗବତ ବାଣୀରେ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖୁଛନ୍ତି ଯେ ପ୍ରାଣୀଙ୍କ କ୍ଲେଶ ବିଜ ଯେତେ ଉଦୟ ହୋଇ ଯାହାର ଚିତ୍ତେ ଯେ ବାକ୍ୟେ କରେ ବିମୋଚନ ତାହାଙ୍କୁ ବୋଲି ସାଧୁଜନ ପିଲେ। ଯଦି ତମେ ଆସନ୍ତାକାଲି ସାଧୁଜନ ହେବାକୁ ଚାହୁଁଛ, ଯେଉଁ କ୍ଲେଶ ପ୍ରାଣୀମାନଙ୍କ ମନରେ ଅଛି ତାକୁ ଦୂର କରିବା ପାଇଁ ତମ ମନରେ ଯଦି ଭାବ ଉଦୟ ହଉଛି, ତାହେଲେ ତମେ ସାଧୁଜନ। ତପସ୍ୟା କରିବା ଦରକାର ନାହିଁ, ଜଟାଜଟ ଧାରଣ କରିବା ଦରକାର ନାହିଁ, ଗେରୁଆ ବସ୍ତ୍ର ଧାରଣ କରି ମଠରେ ମହନ୍ତ ସାଜିବାର କିଛି ଆବଶ୍ୟକତା ନାହିଁ। ତମେ ଏଇ ପ୍ୟାଣ୍ଟ ସାର୍ଟ ଜିନ୍ ପ୍ୟାଣ୍ଟ ପିନ୍ଧି ଲମ୍ବା ବାଳ ରଖି ସେ ଉପରେ ସେ ଘରଚଟିଆ ବସା କରି ଚୁଟି ଧାରଣ କରିକି ବି ତମେ ସାଧୁ ହେଇପାରିବ। ଏବେ ଗୋଟେ ନୂଆ ଫ୍ୟାସନ୍ ହେଇଛି ଆଜ୍ଞା, ଏ ସବୁ ତଳେ ନଣ୍ଡା ଉପରେ କଣ ହଉଛି ନା, ସେ ଯୋଉ ବାଇ ଚଢେଇ ବସା ପରି ପୁଞ୍ଜେ ବାଳ। ତା ସତ୍ତ୍ୱେ ବି ତାଙ୍କ ହୃଦୟ ଭିତରେ ଯୋଉ ମାନବିକତାର ପ୍ରେମ ଅଛି, ସେଇ ପ୍ରେମକୁ ମୁଁ ଆଶୀର୍ବାଦ କରୁଛି, ପ୍ରଜ୍ୱଳିତ ହେଇଥାଉ, ତାରାକୋଟ ଆମ ଅଞ୍ଚଳକୁ ଏକ ନୂଆ ଆଲୋକ ପ୍ରଦାନ କରୁ। ଏବଂ ଏବଂ ଶେଷରେ ଯେ ଯେଉଁମାନେ କ୍ଷମତା ପାଇଁ, ଯେଉଁମାନେ ସିଂହାସନ ପାଇଁ ପ୍ରତିଯୋଗିତା କରନ୍ତି, ସଂସାରରେ ତାଙ୍କୁ ବେଶୀ ଦିନ କେହି ଚିହ୍ନି ପାରନ୍ତି ନାହିଁ। ଶେଷ ମୋଗଲ ସମ୍ରାଟ ଥିଲେ ଦିଲ୍ଲୀର ବାହାଦୁର ଶାହ। 1857ରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଯାହାକୁ ଇଂରେଜମାନେ ସିପାହୀ ବିଦ୍ରୋହ କହନ୍ତି। ସେ ତାଙ୍କୁ ବନ୍ଦୀ କରାଗଲା, ବନ୍ଦୀ କରିକି ନିଆଗଲା, ଇଂରେଜମାନେ ନେଲେ। ସେତେବେଳେ ଗୋଟିଏ କଥା କହିଥିଲେ, କହିଲେ ନା କୋଇ ୟହାଁ ରହା ହେ ନା କୋଇ ୟହାଁ ରହେ, ଗର କୁଛ ରହେ ଜଫର ତୋ ନେକି ୟହାଁ ରହେ। ପୃଥିବୀରେ କିଛି ସ୍ଥାୟୀ ନୁହଁ, କେବଳ ପୁଣ୍ୟ ହିଁ ହେଉଛି ସ୍ଥାୟୀ। ସେଇ ପୁଣ୍ୟକୁ ଅର୍ଜନ କର, ସେ ପୁଣ୍ୟ ହେଉଛି ମାନବିକତା, ସେ ପୁଣ୍ୟ ହେଉଛି ଧର୍ମ, ସେ ପୁଣ୍ୟ ହେଉଛି ପରସ୍ପରକୁ ପ୍ରେମ କରିବା। ଯେଉଁମାନେ ଘୃଣା, ଯେଉଁମାନେ ବିଦ୍ୱେଷ, ଯେଉଁମାନେ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କର ଖେଳ ବହୁତ କମ୍ ଦିନ ପାଇଁ। ମାନବିକତାର ଶାଶ୍ୱତ ମାନବିକ ପ୍ରେମ ହିଁ ହେଉଛି ସର୍ବଦିନ ପାଇଁ ବିଶ୍ୱଜୟୀ। ଆପଣଙ୍କର ତାରାକୋଟବାସୀ ସେଇ ବାର୍ତ୍ତା ନିଜର ନୂତନ ବଂଶଧରମାନଙ୍କୁ ତାରାକୋଟ ମହୋତ୍ସବ ମାଧ୍ୟମରେ ପ୍ରଦାନ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି ଓ ମୋତେ ଡାକିଥିବା ହେତୁ ହରେ କୃଷ୍ଣ ବାବୁ, ଦୟାନିଧି ବାବୁ, ଅସଗର ବାବୁ ଏ କମିଟିର ହେଉଛନ୍ତି ସମ୍ପାଦକ, ବଡ଼ ଖୁସି ଲାଗିଲା ସେଇମାନେ ମୋତେ ଡାକିଛନ୍ତି। ମୁଁ ଅସଗର ବାବୁ, ଦୟାନିଧି ବାବୁ, ହରେ କୃଷ୍ଣ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏ ମହୋତ୍ସବ କମିଟିର କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନତା।